ମାନେ ମୋର ତ ଫାର୍ଷ୍ଟ ଟାଇମ୍ ଥିଲା ଆଉ ମୁଁ ଫାର୍ଷ୍ଟ ଟୁର୍ଣ୍ଣାମେଣ୍ଟ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଆଟେଣ୍ଡ କରିଥିଲି। ମୁଁ ବହୁତ ଦୁଇ ତିନିଟା ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି। U21 ଡବଲ୍ସରେ ହିଁ ମେଡ଼ାଲ୍ ମିଳିଲା ଆଉ ଏଇଟା ଲାଷ୍ଟ ଡେ ହେଇଥିଲା ତ ମୁଁ ଫାର୍ଷ୍ଟ ତ ଏକ୍ସାଇଟେଡ୍ ଥିଲି, ବଟ୍ ସିଙ୍ଗଲ୍ସ ବଗେରା ହାରିଲା ପରେ ମୁଁ ଡବଲ୍ସରେ ଜିତିଲା ପରେ ବହୁତ ଖୁସି। ହଁ, ମୁଁ ଶ୍ରେୟ ଫାର୍ଷ୍ଟ ମୋ ମା' ବାପାଙ୍କୁ ଦେବି, ତା'ପରେ ଆମ ଆସୋସିଏସନ୍ ସେକ୍ରେଟେରୀ ସାର୍, ତା'ପରେ ସ୍କୁଲ୍ରେ ଆମ ଭାଇସ୍ ପ୍ରିନ୍ସିପାଲ୍ ମହେଶ ସାର୍, ପ୍ରିନ୍ସିପାଲ୍ ସାର୍, ତା'ପରେ ଆମ ସତୀଶ ସାର୍ ଆଉ କୋଚ୍ ସୁମିତ ସାର୍ ସମସ୍ତଙ୍କୁ। ଆଗକୁ ଆଉ ବି ଏମିତି କଣ୍ଟ୍ରି ପାଇଁ ବି ଆଣିବାର ଅଛି ମେଡ଼ାଲ୍, ଆଉ ଆଗକୁ ବି ଯିବାର ଅଛି, ଆଉ ଟାର୍ଗେଟ୍ ତ ବଡ଼ ଅଛି ନେକ୍ସଟ। ମୁଁ ବିକାଶ ଚନ୍ଦ୍ର ପଟ୍ଟନାୟକ, ମୋର ଓଡ଼ିଶା ସଫ୍ଟୱେର୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛି। ପ୍ଲସ୍ ଖୁସି ଇନ୍ ଦ ସେନ୍ସ, ଯେତେବେଳେ ସେ ଯାଇଥିଲା ମୁଁ କହିଥିଲି, ସଦାବେଳେ ଆମେ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ପିଲା ଯିବେ, ଆମେ ସଦାବେଳେ ମେଡ଼ାଲ୍ ପ୍ରେସର୍ ତାଙ୍କୁ ଦେବାନି। ସୋ ସେଇଟାର ଆଜି ଆମେ ପରିଣାମ ଦେଖିବାକୁ ପାଉଛେ କି ଆମେ ତାଙ୍କୁ ପ୍ରେସର୍ ଦେବାନି, ସେମାନେ ମନ ଖୋଲିକି ଖେଳିପାରିବେ ଜିତା ହାରକୁ ଛାଡ଼ିକି। ସୋ ଆଜି ତା'ର ରେଜଲ୍ଟ ହେଉଛି ଓଡ଼ିଶା ପାଇଁ ସେ ସିଲଭର ମେଡ଼ାଲ୍ ଧରିକି ଆସୁଛନ୍ତି। ଏଠି ଆମ ସାଙ୍ଗରେ ଆମର ଯେଉଁ ସେକ୍ରେଟେରୀ ଅଛନ୍ତି, ସିଏ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ବି ରେଫ୍ରି ଆଉ କୋଚିଂ କରିକି ଆସିଛନ୍ତି। ମୁଁ ବି ଲାଷ୍ଟ ଟାଇମ୍ U20ରେ ଇଣ୍ଡିଆ ପାଇଁ ବ୍ରୋଞ୍ଜ ମେଡ଼ାଲ୍ ନେଇକି ଆସିଥିଲି। ସୋ ଆମେ ସବୁ ଖେଳ ଫ୍ରାଟିନିଟିରୁ ଆସୁ, ତ ଆମେ ଜାଣୁଛୁ ଯେ ଗୋଟେ ମେଡ଼ାଲ୍ର ମହତ୍ତ୍ୱ କେତେ। ବାକି ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ୍ ଆଉ ତାଙ୍କର ଯେଉଁ ଆସିଛନ୍ତି ଆମ ଭାଇସ୍ ପ୍ରିନ୍ସିପାଲ୍, ତାଙ୍କର ସତୀଶ ବାବୁ ଆସିଛନ୍ତି, ତାଙ୍କର ସ୍କୁଲ୍ର ଟୋଟାଲ୍ ଅଫିସିଆଲ୍ମାନଙ୍କୁ ମୁଁ ଶ୍ରେୟ ଦେବି କି ଏଭଳିଆ ପ୍ଲେୟାର୍ ତାଙ୍କ ସ୍କୁଲ୍ରେ ଅଛନ୍ତି। ଆଉ ଆଗକୁ ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ସେ ଆମେ ଆଶା କରିବା କି, ଯେହେତୁ କି ଗୋଟେ ମେଡ଼ାଲ୍ ପାଇଲା ପରେ ଆଗକୁ ଆମେ ସଦାବେଳେ ତାକୁ ହିସାବ କରିବା କି ମେଡ଼ାଲ୍ କେମିତି ସେ ଆଗକୁ ପାଉ ଗୋଲ୍ଡ ମେଡ଼ାଲ୍ ଇଏ। ବଟ୍ ମୁଁ ଚାହିଁବି କି ସେ ଗୋଟେ ବହୁତ ଭଲ ପ୍ଲେୟାର୍ ହଉ ଆଉ ଟିମ୍ ପାଇଁ ବହୁତ ଭଲ ପରଫର୍ମ କରୁ। ଥ୍ୟାଙ୍କ ୟୁ ସୋ ମଚ୍। ମୁଁ ଓଡ଼ିଶା ସଫ୍ଟୱେର୍ ଜେନେରାଲ୍ ସେକ୍ରେଟେରୀ ଆଉ ଇଣ୍ଡିଆ ଟିମ୍ର କୋଚ୍। ମୁଁ ଆଜି 18 ବର୍ଷ ହେଲା ଆଜି ସଫ୍ଟ ଟେନିସ୍ ପାଇଁ ଆମେ ଯେଉଁ ଆଶା ଥିଲା ସେ ଆଶା ଆମ ଅଂଶୁମାନ ବାବୁ ଆଜି ଡବଲ୍ ଇଭେଣ୍ଟରେ, ଇଣ୍ଟରନ୍ୟାସନାଲ୍ ଇଭେଣ୍ଟରେ ଥାଇଲାଣ୍ଡ ପଟାୟରେ ମାନେ ଫାର୍ଷ୍ଟ ଇଣ୍ଡିଆରେ ନାଁ କରୁଛି, ଓଡ଼ିଶାରେ ଆଜି ଓଡ଼ିଶାବାସୀ ପାଇଁ ଗର୍ବ ଆଣିଦେଇଛି ସିଲଭର ମେଡ଼ାଲ୍। ଆଉ ମୁଁ ସବୁଠୁ ଧନ୍ୟବାଦ ଦେବି ଯିଏ ଆଜି ତା ସପୋର୍ଟ କରିଛନ୍ତି, ସାମ୍ ମିଟାଲିକ୍ ଏନର୍ଜି, ତାକୁ ବି ଧନ୍ୟବାଦ ଦେବି। ସେ ଆମକୁ ଏଇ ପିଲା ପାଇଁ ଆଉ ଆସୋସିଏସନ୍ ପାଇଁ ବହୁତ ସପୋର୍ଟ କରିଛନ୍ତି ଯିବା ପାଇଁ। ମୁଁ ତାକୁ ଆଉ ଯେଉଁ ଜିନିଷ ସେଠି ବହୁତ ଟଫ୍ ମ୍ୟାଚ୍ ଥିଲା, ଆଉ ଆମର ବିକାଶ ଚନ୍ଦ୍ର ପଟ୍ଟନାୟକ ଯେଉଁ ଆମ ପ୍ରେସିଡେଣ୍ଟ, ତାଙ୍କର ବି ସବୁବେଳେ ସପୋର୍ଟ, କେମିତି ପିଲାମାନେ ଭଲ ଖେଳିବେ ସେ ଯିବା ବେଳେ କହିଥିଲେ କିଛି ନା କିଛି ରେଜଲ୍ଟ ନେଇକି ଆସିବ। ଆଉ ଆଜି ଏତେ ଓଡ଼ିଶାକୁ ଫାର୍ଷ୍ଟ ଟାଇମ୍ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍ରେ ମେଡ଼ାଲ୍ ପାଇଛୁ ଆମେ 18 ବର୍ଷ ପରେ, ଏଇଟା ଆମେ ଓଡ଼ିଶାବାସୀ ସମସ୍ତେ ଗର୍ବିତ। ଆଉ ଯେତିକି ଆମେ ଚାହୁଁଛୁ ଆଗରୁ ବଡ଼ ବଡ଼ ଇଭେଣ୍ଟ ଅଛି, ଏସିଆନ୍ ଗେମ୍ ଅଛି, ଏସିଆନ୍ ଚାମ୍ପିଅନସିପ୍ ଅଛି, ୱାର୍ଲଡ ଚାମ୍ପିଅନସିପ୍, ସେଇଟା କେମିତି ୟା ପରେ ତାର ଇଚ୍ଛାଟା ବଢ଼ିବ, ଆମେ ଆସୋସିଏସନ୍ ତରଫରୁ ସରକାର ଦ୍ୱାରା ଯେତିକି ସାହାଯ୍ୟ ହେବ ଆମେ କରିବୁ, ସେମିତି ଆଗରୁ ଯେମିତି ମେଡ଼ାଲ୍ ଓଡ଼ିଶା ପାଇଁ ଆଣିକି ଦେବ, ଓଡ଼ିଶାବାସୀ ପାଇଁ ବହୁତ ଭଲ ହେବ।